دوري. جاسرام بطلنا دو بطلنا دو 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 برضو سالية سايبة راو ନାଇଁ ଭାଇ ଏ ଭିଡ଼ିଓରେ ଛାଡ଼ୁନାହାନ୍ତି ଏ ଖାଲି ଗୋଟେ ଭିଡ଼ିଓ କରୁଛନ୍ତି ନାକୁ ଭିଡ଼ିଓ ଜୟ ଶ୍ରୀରାମ।
ପୂଜା ଭସାଣୀ ରେ ପପୁଲାର ହିଟ ହେଲା ନ୍ୟୁ ଓଡ଼ିଆ ସଙ୍ଗ ସବୁଠାରୁ ରିୟାଲଟା ହର ପାର୍ବତୀ ପୂଜା କମିଟି ବର୍ତ୍ତମାନ ହେଲା ଶ୍ରୀପୁର ଆଉ ଗୋଟିଏ ଦୁର୍ଗା ପୂଜା ଆଉ ଗୋଟିଏ ମୂର୍ତ୍ତା ଦୁର୍ଗଙ୍କର ମେଢ ଶ୍ରୀପୁର ଆଉ ଗୋଟିଏ ଦୁର୍ଗଙ୍କର ମେଢ ହର ପାର୍ବତୀ ଶିବ ନୁହ ହର ପାର୍ବତୀ ସେଇଟା ହେଲେ ଦୁର୍ଗଙ୍କର ମେଢ ଏବେ ଯାଇଛନ୍ତି ଶିବ ପାର୍ବତୀଙ୍କର ମେଢ ସେ ଯୋଉ ବଡ଼ଟା ନୁହଁ ତା ଦେହରେ ପୋଲିସ ଛଅଟା ଖଣ୍ଡେ ଠିଆ ହେଇଛି ବର୍ତ୍ତମାନ ସିଆଡ଼େ ହେଉଛି କେତେ ଶହ ଶହ ଲୋକ ଶହ ଶହ ନୁହେଁ ତ ଲକ୍ଷ ଲକ୍ଷ ଲୋକ ଆସିକି ଏଇଠି ଉପସ୍ଥିତ ଅଛନ୍ତି